ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ ସମସ୍ତଙ୍କୁ ସ୍ଵାଗତ ପିଲାମାନେ ଭେରି ଗୁଡ୍ ଇଭିନିଂ ପ୍ରଥମ ପ୍ରଶ୍ନ ରହିଛି ମନୋରଞ୍ଜନ ଦାସଙ୍କର ପ୍ରଥମ ନାଟକ କେଉଁଠି ଅପସନ୍ ହେଉଛି ଜନ୍ମ ମାଟି ଆଗାମୀ ଅବରୋଧ ଯୌବନ ପ୍ରଶ୍ନଟି ହଉଛି ମନୋରଞ୍ଜନ ଦାସଙ୍କର ପ୍ରଥମ ନାଟକ କେଉଁଟି ଏହାର ସଠିକ ଉତ୍ତର ହେଉଛି ଯୌବନ ନାଟକ ଭେରି ଗୁଡ ପିଲାମାନେ ସମସ୍ତଙ୍କର ଉତ୍ତର ସଠିକ ରହିଛି ମନୋରଞ୍ଜନ ଦାସଙ୍କର ନାଟକ ସମ୍ପର୍କରେ ଆଲୋଚନାର ଭିଡିଓଟି ପ୍ଲେଲିଷ୍ଟରେ ରହିଛି ଯୋଉମାନେ ଆଲୋଚନାର ଭିଡିଓଟି ଦେଖି ନାହାନ୍ତି ପିଲାମାନେ ସମସ୍ତେ ଦେଖିଦେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଯୌବନ କେଉଁ ଧରଣର ନାଟକ ଅପସନ ହଉଛି ସାମାଜିକ ମନସ୍ତାତ୍ଵିକ ଅନୁବାଦ ରାଜନୀତିକ ଯୌବନ କେଉଁ ଧରଣର ନାଟକ ଚାରି ଗୋଟିଏ ଅପସନ ମଧ୍ୟରୁ କେଉଁଠି ସଠିକ ହେବ କୁହନ୍ତୁ ଏହା ହଉଛି ଏକ ସାମାଜିକ ନାଟକ ଏ ହଉଛି ଏହାର ସଠିକ ଉତ୍ତର ଏହା ହଉଛି ଏକ ସାମାଜିକ ନାଟକ ପରବର୍ତ୍ତୀ ପ୍ରଶ୍ନଟି ହଉଛି ଜନ୍ମ ମାଟି ନାଟକ କେବେ ପ୍ରକାଶ ପାଇଥିଲା ଅପସନ ହଉଛି ଉଣେଇଶହ ତେୟାଳିଶ ଉଣେଇଶହ ପଇଁଚାଳିଶ ଉଣେଇଶହ ଷଡଚାଳିଶ ଉଣେଇଶହ ଛଅଷଠି ଜନ୍ମ ମାଟି ନାଟକଟି କେବେ ପ୍ରକାଶ ପାଇଥିଲା ଏହାର ସଠିକ ଉତ୍ତର ହେଉଛି ଉଣେଇଶହରେ ଏହା ପ୍ରକାଶ ପାଇଥିଲା ଜନ୍ମ ମାଟି ନାଟକରେ କଣ ଦେଖିବାକୁ ମିଳିଥାଏ ଅପସନ ହେଉଛି ନଗର ସଭ୍ୟତା ଓ ପଲ୍ଲୀ ସଭ୍ୟତାର ସଂଘର୍ଷ ଶ୍ରମିକ ଓ ମାଲିକର ସଂଘର୍ଷ ଜେନେରେସନ ଗ୍ୟାପ ମଣିଷ ଅସହାୟତାର ଏକ କରୁଣ ରୂପ ପ୍ରଶ୍ନଟି ହଉଛି ଜନ୍ମ ମାଟି ନାଟକରେ କଣ ଦେଖିବାକୁ ମିଳିଥାଏ କୁହନ୍ତୁ ଏହାର ପଲ୍ଲୀ ସଭ୍ୟତାର ସଂଘର୍ଷ ଏ ହଉଛି ପିଲାମାନେ ଏହାର ସଠିକ ଉତ୍ତର କୋଶ୍ଚନ ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଟକଟି କେଉଁ ଧରଣର ନାଟକ ଅପସନ ହଉଛି ଐତିହାସିକ ନାଟକ ଚରିତ ନାଟକ ସାମାଜିକ ନାଟକ ପୌରାଣିକ ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଟକଟି କେଉଁ ଧରଣର ନାଟକ ଏହାର ସଠିକ ଉତ୍ତର ହଉଛି ଏହା ହଉଛି ଏକ ଚରିତ ନାଟକ ବି ହଉଛି ପିଲାମାନେ ଏହାର ସଠିକ ଉତ୍ତର ଭେରି ଗୁଡ ସମସ୍ତଙ୍କର ଉତ୍ତର ସଠିକ ଆସୁଛି ଏ ବି ହେବ ଏହାର ସଠିକ ଉତ୍ତର ଚରିତ ନାଟକ ପରବର୍ତ୍ତୀ ପ୍ରଶ୍ନଟି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଟକଟି କେଉଁଠାରେ ଅଭିନୀତ ହୋଇଥିଲା ଅପସନ ଅନ୍ନପୂର୍ଣ୍ଣା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଟକଟି କେଉଁଠାରେ ଅଭିନୀତ ହୋଇଥିଲା ଏହାର ସଠିକ ଉତ୍ତର ହଉଛି ଓଡ଼ିଶା ଥିଏଟର୍ସ ଠାରେ ଅଭିନୀତ ହୋଇଥିଲା ସି ହଉଛି ପିଲାମାନେ ଏହାର ସଠିକ ଉତ୍ତର ଓଡ଼ିଶା ଥିଏଟର୍ସ ମନୋରଞ୍ଜନ ଦାସଙ୍କର ଗୋଟିଏ ମାତ୍ର ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହାକି ଓଡ଼ିଶା ଥିଏଟର୍ସରେ ଅଭିନୀତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନର ପଟ୍ଟୂମିରେ କେଉଁ ନାଟକଟି ରଚିତ ଅପସନ ହେଉଛି ଆଗାମୀ ସାଗର ମନ୍ଥନ ଅରଣ୍ୟ ଫସଲ ଅଗଷ୍ଟ ନଅ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ ଆନ୍ଦୋଳନ ପଟଭୂମିରେ କେଉଁ ନାଟକଟି ରଚିତ ଚାରି ଗୋଟିଏ ଅଗଷ୍ଟ ଡି ହଉଛି ପିଲାମାନେ ସଠିକ ଉତ୍ତର ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି ଭେରି ଗୁଡ ନେକ୍ ହେଉଛି ଅଗଷ୍ଟ ନଅ ନାଟକର ମୂଳ ସ୍ଵର କଣ ଅପସନ୍ ହଉଛି ଦେଶପ୍ରେମ ଅସ୍ତିତ୍ୱ ରାଜନୀତି ପରକିଆ ପ୍ରୀତି ଅଗଷ୍ଟ ନଅ ନାଟକର ମୂଳ ସ୍ୱର କଣ ଏହାର ସଠିକ ଉତ୍ତର ହଉଛି ଦେଶ ପ୍ରେମ ଏ ହଉଛି ଏହାର ସଠିକ ଉତ୍ତର ବିଦ୍ରୋହୀ ଜଗବନ୍ଧୁ ନାଟକଟି ପରବର୍ତ୍ତୀ କାଳରେ କେଉଁ ନାମରେ ନାମିତ ହୋଇଛି ଅପସନ୍ ହେଉଛି ବିଦ୍ରୋହୀ ଜଗବନ୍ଧୁ ବକ୍ସି ଜଗବନ୍ଧୁ ସାହସୀ ଜଗବନ୍ଧୁ ନା ଜଗବନ୍ଧୁ ବିଦ୍ରୋହୀ ଜଗବନ୍ଧୁ ନାଟକଟି ପରବର୍ତ୍ତୀ ସମୟରେ କେଉଁ ନାମରେ ନାମିତ ହୋଇଛି ଏହାର ସଠିକ ଉତ୍ତର ହଉଛି ବକ୍ସି ଜଗବନ୍ଧୁ ନାମରେ ବି ହଉଛି ପିଲାମାନେ ଏହାର ସଠିକ ଉତ୍ତର ବକ୍ସି ଜଗବନ୍ଧୁ ମନୋରଞ୍ଜନ ଦାସଙ୍କ ଏକମାତ୍ର ଐତିହାସିକ ନାଟକ କେଉଁଠି ଅପସନ ହଉଛି ତଥାପି ଡାକ୍ତର ସାଗର ମନ୍ଥନ ବକ୍ସି ଜଗବନ୍ଧୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମନୋରଞ୍ଜନ ଦାସଙ୍କ ଏକମାତ୍ର ଐତିହାସିକ ନାଟକ କେଉଁଠି ଏହାର ସଠିକ ଉତ୍ତର ହେଉଛି କେଉଁ ନାଟକ ବକ୍ସି ଜଗବନ୍ଧୁ ନାଟକ ଏହା ହଉଛି ଏକମାତ୍ର ଐତିହାସିକ ନାଟକ ମନୋରଞ୍ଜନ ଦାସଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆଗାମୀ କେଉଁ ସଂସ୍ଥା ଦ୍ଵାରା ମଞ୍ଚସ୍ଥ ହୋଇଥିଲା ଅପସନ୍ ହେଉଛି ଓଡ଼ିଶା ଥିଏଟର୍ସ ସୌଖିନ ୟୁନାଇଟେଡ ଆର୍ଟିଷ୍ଟ ସଂସ୍ଥା ମଧୁସୂଦନ ଆଇନ କଲେଜର ନାଟ୍ୟ ସଂସ୍ଥା ସୃଜନୀ ସୌଖିନ ସଂସ୍ଥା ଆଗାମୀ କେଉଁ ସଂସ୍ଥା ଦ୍ଵାରା ମଞ୍ଚସ୍ଥ ହୋଇଥିଲା କୁହନ୍ତୁ ଆଗାମୀ ନାଟକଟି ସୌଖିନ୍ର କିଏ ଅପସନ ହେଉଛି ସୂର୍ଯ୍ୟ ନାରାୟଣ ଶରତ ସରସି ସରୋଜ ଆଗାମୀ ନାଟକର ଖଳ ଚରିତ୍ର କିଏ ଏହାର ସଠିକ ଉତ୍ତର ହଉଛି ସୂର୍ଯ୍ୟ ନାରାୟଣ ଏ ହଉଛି ପିଲାମାନେ ଏହାର ସଠିକ ଉତ୍ତର ସୂର୍ଯ୍ୟ ନାରାୟଣ ଆଗାମୀ ନାଟକରେ କେଉଁ ଚିନ୍ତାଧାରା ବା ଦର୍ଶନର ପ୍ରଭାବ ରହିଛି ଗାନ୍ଧିବା ଦର୍ଶନ ମାର୍କ ଦର୍ଶନ ଉପରୋକ୍ତ ସମସ୍ତ ନିଶ୍ଚୟ ଗଳ୍ପ ଆଧୁନିକ କବିତା ମଧ୍ୟ ଆଲୋଚନା କରିବା ଠିକ ଅଛି ପ୍ରଶ୍ନଟି ରହିଛି ଯେ ଆଗାମୀ ନାଟକରେ କେଉଁ ଚିନ୍ତାଧାରା ବା ଦର୍ଶନର ପ୍ରଭାବ ରହିଛି ଏହାର ସଠିକ ଉତ୍ତର ହେଉଛି ଏଥିରେ ଗାନ୍ଧିପାତ ଦର୍ଶନ ରହିଛି ଫ୍ରଏଙ୍କ ମାର୍କଙ୍କ ଦର୍ଶନ ମଧ୍ୟ ସ୍ଥାନ ପାଇଛି ନେକ୍ସଟ କୋଶ୍ଚନ ହେଉଛି ଅବରୋଧ ନାଟକଟି କେଉଁ ନାଟକର ଏକ ପ୍ରସାରିତ ରୂପ ଅପସନ ହେଉଛି ଆଗାମୀ ଯୌବନ ଅରଣ୍ୟ ଫସଲ ଜନ୍ମ ମାଟି ଅବରୋଧ ନାଟକଟି କେଉଁ ନାଟକର ହେଉଛି ଏକ ପ୍ରସାରିତ ରୂପ ଏହାର ସଠିକ ଉତ୍ତର ହେଉଛି ଆଗାମୀ ନାଟକ ପିଲାମାନେ ଏହାର ସଠିକ ଉତ୍ତର କ୍ୱଚିନ ଦେଖିବା ଶ୍ରମିକ ଓ ମାଲିକର ସଂଘର୍ଷକୁ ନେଇ କେଉଁ ନାଟକ ରଚିତ ଅପସନ ହେଉଛି ବିତର୍କିତ ଅପରାହ୍ନ ବନ ହଂସୀ ଅବରୋଧ ଜନ୍ମ ମାଟି ଶ୍ରମିକ ଓ ମାଲିକର ସଂଘର୍ଷକୁ ନେଇ କେଉଁ ନାଟକ ରଚିତ ଚାରି ଗୋଟେ ଅପସନ ଦିଆଯାଇଛି ବିତର୍କିତ ଅପରାହ୍ନ ବନ ହଂସୀ ଅବରୋଧ ଜନ୍ମ ମାଟି ଏହାର ସଠିକ ଉତ୍ତର ହଉଛି ଅବରୋଧ ନାଟକ ସି ହଉଛି ପିଲାମାନେ ଏହାର ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ସାଗର ମନ୍ଥନ କେଉଁ ଧରଣର ନାଟକ ଅପସନ ହଉଛି କିମ୍ବଦନ୍ତୀ ମୂଳକ ମନସ୍ତାତ୍ଵିକ ଐତିହାସିକ ନା ଅନୁବାଦ ସାଗର ମନ୍ଥନ କେଉଁ ଧରଣର ନାଟକ ଏହା ହଉଛି ଏକ ଅନୁବାଦ ନାଟକ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଜେ ବି ପ୍ରିଷ୍ଟଲଙ୍କ ପ୍ରସିଦ୍ଧ ନାଟକ କେଉଁଟି ବନହଂସୀ କାଠ ଘୋଡା ସାଗର ମନ୍ଥନ ଶବ୍ଦଲିପି ଜେ ବି ପ୍ରିଷ୍ଟଲଙ୍କ ପ୍ରସିଦ୍ଧ ନାଟକ ହେଉଛି ଆନ ଇନ୍ସପେକ୍ଟର କଲସ ଏହାର ଓଡ଼ିଆ ରୂପ କେଉଁ ନାଟକ ଏହାର ସଠିକ ଉତ୍ତର ହେଉଛି ସାଗର ମନ୍ଥନ ନାଟକ ସି ହଉଛି ପିଲାମାନେ ଏହାର ସଠିକ ଉତ୍ତର ଭେରି ଗୁଡ ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି ନେକ୍ସଟ କୋଶ୍ଚିନ୍ ହେଉଛି ବନହଂସୀ ନାଟକଟି କେବେ ରଚିତ ହୋଇଥିଲା ଅପସନ ହେଉଛି ଉଣେଇଶହ ପଚାଶ ଉଣେଇଶହ ତେପନ ଉଣେଇଶହ ଅଡସଠି ବନହଂସୀ ନାଟକଟି କେବେ ରଚିତ ହୋଇଥିଲା ଏହାର ସଠିକ ଉତ୍ତର ହେଉଛି କେତେ ନା ଉଣେଇଶହ ଅଡସଠିରେ ଡିଉଛି ପିଲାମାନେ ଏହାର ସଠିକ ଉତ୍ତର ଅତୀତ ବର୍ତ୍ତମାନ ଓ ଭବିଷ୍ୟତକୁ ଗୋଟିଏ ସରଳ ରେଖାରେ ରଖି କେଉଁ ନାଟକଟି ସୃଷ୍ଟି ଲାଭ କରିଛି ପ୍ରଶ୍ନଟି ହଉଛି ଅତୀତ ବର୍ତ୍ତମାନ ଓ ଭବିଷ୍ୟତକୁ ଗୋଟିଏ ସରଳ ରେଖାରେ ରଖି କେଉଁ ନାଟକଟି ସୃଷ୍ଟି ଲାଭ କରିଛି ଏହାର ସଠିକ ଉତ୍ତର ହେଉଛି ବନହଂସୀ ନାଟକ ବି ହଉଛି ପିଲାମାନେ ଏହାର ସଠିକ ଉତ୍ତର ବନସୀ ନାଟକ ଅରଣ୍ୟ ଫସଲ ନାଟକଟି କେଉଁ ସଂସ୍ଥା ଦ୍ଵାରା ଅଭିନୀତ ଅପସନ୍ ହଉଛି ଫ୍ରେଣ୍ଡ ୟୁନିୟନ୍ ସଂସ୍ଥା ସୃଜନୀ ସୌଖିନ ସଂସ୍ଥା ମଧୁସୂଦନ ଆଇନ କଲେଜର ନାଟ୍ୟ ସଂସ୍ଥା ସୌଖିନଟେଡ ଆର୍ଟିଷ୍ଟ ସଂସ୍ଥା ଅରଣ୍ୟ ଫସଲ ନାଟକଟି କେଉଁ ସଂସ୍ଥା ଦ୍ଵାରା ଅଭିନୀତ ଚାରି ଗୋଟିଏ ଅପସନ ଦିଆଯାଇଛି କେଉଁଟି ସଠିକ ହେବ କୁହନ୍ତୁ ୟୁନିଅନ୍ ସଂସ୍ଥା ଏ ହେଉଛି ପିଲାମାନଙ୍କର ସଠିକ ଉତ୍ତର ରହିଛି ଅରଣ୍ୟ ଫସଲ ନାଟକଟି କେଉଁ ପୁରସ୍କାର ପ୍ରାପ୍ତ ଅପସନ୍ ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ କେନ୍ଦ୍ର ସାହିତ୍ୟ ଏକାଡେମୀ ସାରଳା ପୁରସ୍କାର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଅରଣ୍ୟ ଫସଲ ନାଟକଟି କେଉଁ ପୁରସ୍କାର ପ୍ରାପ୍ତ ଏହାର ସଠିକ ଉତ୍ତର ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବି ହେଉଛି ପିଲାମାନେ ଏହାର ସଠିକ ଉତ୍ତର ନେକ୍ସଟ କୋଶ୍ଚନ ରହିଛି କେଉଁ ନାଟକରେ ଯୌନତାର ପ୍ରତୀକ ରୂପେ ଏକ ଛେଳି ବ୍ୟବହୃତ ହୋଇଛି ଅପସନ ହେଉଛି ଅରଣ୍ୟ ଫସଲ ସାଗର ମନ୍ଥନ ଶବ୍ଦ ଲିପି ଆଗାମୀ ପ୍ରଶ୍ନଟି ହେଉଛି କେଉଁ ନାଟକରେ ଯୌନତାର ପ୍ରତୀକ ରୂପେ ଏକ ଛେଳି ବ୍ୟବହୃତ ହୋଇଛି ଏହାର ସଠିକ ଉତ୍ତର ହେଉଛି ଅରଣ୍ୟ ଫସଲ ନାଟକ ଏ ହେଉଛି ପିଲାମାନେ ଏହାର ସଠିକ ଉତ୍ତର ସନାତନ ଓ ସୁଚେତା ଦୁହେଁ କେଉଁ ନାଟକର ମୁଖ୍ୟ ଚରିତ୍ର ଅପସନ୍ ରହିଛି ଅମୃତସ୍ୟ ପୁତ୍ର ବନହଂସୀ କାଠ ଘୋଡା ବିତର୍କିତ ଅପରାହ୍ନ ସନାତନ ଓ ସୁଚେତା ଦୁହେଁ କେଉଁ ନାଟକର ହେଉଛନ୍ତି ମୁଖ୍ୟ ଚରିତ୍ର ଏହାର ସଠିକ ଉତ୍ତର ହେଉଛି ଅମୃତସ୍ୟ ପୁତ୍ର ନାଟକ ପିଲାମାନେ ଏହାର ସଠିକ ଉତ୍ତର କେଉଁଠି କାଠଘୋଡା ନାଟକର ଏକ ଚରିତ୍ର ନୁହେଁ ଅପସନ ହଉଛି ପିତାମ୍ବର ଦୀପା ସୁଧାଂଶୁ ଶିଖା କାଠ ଘୋଡା ନାଟକଟିରେ ଚାରି ଗୋଟିଏ ଚରିତ୍ର ରହିଛି ପିଲାମାନେ ଆଲୋଚନାରେ ମୁଁ କହିଥିଲି କେଉଁ ଚରିତ୍ରଟି କାଠଗୁଡା ନାଟକର ନୁହେଁ ଚାରି ଗୋଟିଏ ଦିଆଯାଇଛି ଏବଂ ଅରୁଣ ଏଇ ଚାରିଗୋଟି ଚରିତ୍ରକୁ ନେଇ କାଠଗୁଡା ନାଟକଟି ରଚିତ ପରବର୍ତ୍ତୀ ପ୍ରଶ୍ନ ହେଉଛି ମଣିଷ ଅସହାୟତାର ଏକ କରୁଣ ରୂପ କେଉଁ ନାଟକଟିରେ ଦେଖିବାକୁ ମିଳିଥାଏ ଅପସନ ରହିଛି ଅରଣ୍ୟ ଫସଲ ଶବ୍ଦ ଲିପି ବିତର୍କିତ ଅପରାହ୍ନ ଆଗାମୀ ମଣିଷ ଅସହାୟତାର ଏକ କରୁଣ ରୂପ କେଉଁ ନାଟକଟିରେ ଦେଖିବାକୁ ମିଳିଥାଏ ଏହାର ସଠିକ ଉତ୍ତର ହଉଛି ଶବ୍ଦଲିପି ନାଟକ ପିଲାମାନେ ବି ହଉଛି ଏହାର ସଠିକ ଉତ୍ତର କୋଶ୍ଚିନ୍ ରହିଛି ଜେନେରେସନ ଗ୍ୟାପ ସମସ୍ୟାଟି କେଉଁ ନାଟକରେ ରହିଛି ଅପସନ୍ ହେଉଛି କାଠ ଘୋଡ଼ା ଯୌବନ ତକ୍ଷକ ବିତର୍କିତ ଅପରାହ୍ନ ଗ୍ୟାପ ସମସ୍ୟାଟି କେଉଁ ନାଟକରେ ରହିଛି ଏହାର ସଠିକ ଉତ୍ତର ହେଉଛି ବିତର୍କିତ ଅପରାହ୍ନ ନାଟକ ଡି ହଉଛି ପିଲାମାନେ ଏହାର ସଠିକ ଉତ୍ତର ନନ୍ଦିକା କେଶରୀ କେଉଁ ଧରଣର ନାଟକ ଅପସନ୍ ହେଉଛି ଚରିତ ଐତିହାସିକ କିମ୍ବଦନ୍ତୀ ମୂଳକ ରାଜନୈତିକ ନନ୍ଦିକା କେଶରୀ ଏହା କେଉଁ ଧରଣର ନାଟକ ଏହାର ସଠିକ ଉତ୍ତର ହଉଛି ଏହା ହଉଛି ଏକ କିମ୍ବଦନ୍ତୀ ମୂଳକ ନାଟକ ସିଏ ହଉଛି ପିଲାମାନେ ଏହାର ସଠିକ ଉତ୍ତର ଏକାଙ୍କୀ ସଂକଳିତ ଅପସନ୍ ହଉଛି ପାଞ୍ଚ ସାତ ଆଠ ବାର ନାରୀ ଓ ଅନ୍ୟାନ୍ୟ ଏକାଙ୍କିକାରେ କେତୋଟି ଏକାଙ୍କୀ ସଂକଳିତ ଏହାର ସଠିକ ଉତ୍ତର ହଉଛି ପାଞ୍ଚ ଗୋଟିଏ ଏକାଙ୍କୀ ସଂକଳିତ ଏଇ ହଉଛି ଏହାର ସଠିକ ଉତ୍ତର କେଉଁଠି ମନୋରଞ୍ଜନ ଦାସଙ୍କ ପ୍ରଥମ ବେତାର ଏକାଙ୍କ ନାଟକ ଅପସନ ହଉଛି ସ୍ରୋତ ଆବିଷ୍କାର ସେତୁ ଅତିମାନବ କେଉଟି ମନୋରଞ୍ଜନ ଦାସଙ୍କର ପ୍ରଥମ ବେତାର ଏକାଙ୍କ ନାଟକ ଏହାର ସଠିକ ଉତ୍ତର ହଉଛି ଆବିଷ୍କାର ସଠିକ ଉତ୍ତର ଆବିଷ୍କାରୀ ପାଞ୍ଚ ଛଅ ସାତ ଆଠ ଛୋଟ ନାଟକ କେତୋଟି ଏକାଙ୍କିର ହେଉଛି ସଂକଳିତ ରୂପ ଏହାର ସଠିକ ଉତ୍ତର ହଉଛି ସାତ

ଏହାର ସଠିକ ଉତ୍ତର ହେଉଛି ବନ୍ୟା ଏକାଙ୍କିରେ ଦର୍ଶାଯାଇଛି ମହାସମୁଦ୍ର ଏକାଙ୍କ ସଂକଳନରେ କେତୋଟି ଏକାଙ୍କିକା ସ୍ଥାନ ପାଇଛି ଅପସନ୍ ହେଉଛି ଚାରି ତିନି ପାଞ୍ଚ ଆଠ ମହାସମୁଦ୍ର ଏକାଙ୍କ ସଂକଳନରେ କେତୋଟି ଏକାଙ୍କୀ ସ୍ଥାନ ପାଇଛି ଏହାର ସଠିକ ଉତ୍ତର ହଉଛି ପାଞ୍ଚ ଗୋଟିଏ ଏକାଙ୍କୀ ସ୍ଥାନ ପାଇଛି ନେକ୍ସଟ କୋଶ୍ଚିନ୍ ରହିଛି କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ ସାରଳା ପୁରସ୍କାର ପ୍ରାପ୍ତ ଅପସନ ହଉଛି ଶବ୍ଦଲିପି ନନ୍ଦିକା କେଶରୀ ଜନ୍ମ ମାଟି ଯୌବନ କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ ସାରଳା ପୁରସ୍କାର ପ୍ରାପ୍ତ ଚାରି ଗୋଟିଏ ଅପସନ ଦିଆଯାଇଛି କେଉଁଠି ସଠିକ ହେବ କୁହନ୍ତୁ ନନ୍ଦିକା କେଶରୀ ନାଟକ ପାଇଁ ନନ୍ଦିକା କେଶରୀ ନାଟକ ପାଇଁ ଉଣେଇଶହ ଶେଷ ପ୍ରଶ୍ନ କେଉଁ ପୁସ୍ତକ ପାଇଁ ନାଟ୍ୟକାର ମନୋରଞ୍ଜନ ଓଡିଶା ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ ଅପସନ ହଉଛି ଛୋଟ ନାଟକ ଅବବାହିକାର ସ୍ୱପ୍ନ ମହାସମୁଦ୍ର ନାଟ୍ୟ ଗୁଚ୍ଛ କେଉଁ ପୁସ୍ତକ ପାଇଁ ନାଟ୍ୟକାର ମନୋରଞ୍ଜନ ଓଡିଶା ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ ଏହାର ସଠିକ ଉତ୍ତର ହେଉଛି ଛୋଟ ନାଟକ ପାଇଁ ଏ ହେଉଛି ପିଲାମାନେ ଏହାର ସଠିକ ଉତ୍ତର ଭେରି ଗୁଡ ଭେରି ଗୁଡ ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି ଏ ଥିଲା ଆଜିର କିଛି କିଛି ପ୍ରଶ୍ନ ଆମେ ଆଲୋଚନା କରିବାକୁ ଏଇଠି ଶେଷ କରିବା ଯୋଉମାନେ ମନୋରଞ୍ଜନ ଦାସଙ୍କର ନାଟକର ଆଲୋଚନାର ଭିଡିଓଟି ଦେଖି ନାହାନ୍ତି ପ୍ଲେଲିଷ୍ଟ ଦେଖିଦେବେ ପିଲାମାନେ ସେଥିରେ ବିଭିନ୍ନ କଥା ଆଲୋଚନା କରାଯାଇଛି

ଆଧୁନିକ କବିତା ଉପରେ ମଧ୍ୟ ଆମେ ଆଲୋଚନା କରିବା ଆମ ପାଖରେ ଗୋଟିଏ ମାସ ସମୟ ଅଛି ଆମେ ଗୋଟିଏ ମାସ ସମୟରେ ସିଲାବସ ର ସମ୍ପୂର୍ଣ୍ଣ ଯାହା ସବୁ ରହିଛି ଆମେ କିଛି ଆଲୋଚନା କରିସାରିଛି ଆଉ କିଛି ରହିଛି ସେସବୁ ଆଲୋଚନା କରିବା ପ୍ରତ୍ୟେକ ଦିନ ଏଇ ସମୟରେ ଏସ୍ଏସ୍ ର କ୍ଲାସ କରାଯାଉଛି ରାତି ଦଶଟାରେ ଠିକ ଅଛି ଏହି ସମୟରେ ହିଁ କ୍ଲାସ୍ କରାଯାଉଛି